ଆମେ ପଢ଼ୁଛୁ ବ୍ଲେସିଂସ୍ ଅଫ୍ ଦି ଗ୍ରେସ୍। ଚାପ୍ଟର ହେଲା ଇନ୍ ସର୍ଚ୍ଚ ଅଫ୍ ଦି ସାଇକିକ୍ ବିଙ୍ଗ। ଏ ବିଷୟ ଉପରେ ମାଝେ କେତେ ଅସମ୍ଭବ ଦିଗରୁ ଆଲୋଚନା କରିଛନ୍ତି ସେମାନେ, ବିଭିନ୍ନ ଦିଗରୁ ଛୋଟ ବିଷୟ ମଧ୍ୟ ଛାଡ଼ି ନାହାନ୍ତି। ଏତେ ଡିଟେଲ ଆଲୋଚନା ଆଉ କେଉଁ ବହିରେ ହେଇନି, କେଉଁ ଚିଠିରେ ମଧ୍ୟ କରାଯାଇନି। ଆମେ ପଢ଼ିବା। The work of the psychic being is very subtle, very plastic, as if unexpected and unnoticed. ଚୈତ୍ୟ ପୁରୁଷର କାର୍ଯ୍ୟ ହେଲା ସୂକ୍ଷ୍ମ, ନମନୀୟ ଏବଂ ଅଜଣା, ପୁରାପୁରି ଅପ୍ରତ୍ୟାଶିତ ଓ ଅଜଣା। It is as if all the parts of the being merge and dissolve in the beatitude of his presence. ତାର ଉପସ୍ଥିତିରେ ସମଗ୍ର ସତ୍ତା ଏକକାର ହେଇଯାଏ, ପରସ୍ପର ସାଙ୍ଗେ ମିଶିଯାଏ, ମିଳେଇଯାଏ ଏବଂ ଏକକାର ହେଇଯାଏ। In the immutable truth that it represents, ପରମ ସତ୍ୟକୁ ସେ ପ୍ରତୀକ, ସବୁ ସତ୍ତାର ବ୍ୟକ୍ତିତ୍ୱର ସକଳ ଅଂଶ ତା ମଧ୍ୟରେ ନିଜତ୍ୱ ହରାଇ ବସେ। ନିଜତ୍ୱ ଅର୍ଥ ହେଉଛି ଅନ୍ଧକାର ଅଜ୍ଞାନର ଯେଉଁ ଦାବି, ସେ ହରାଇ ବସେ ଚୈତ୍ୟ ପୁରୁଷର ଉପସ୍ଥିତି ଦ୍ୱାରା। And then in this state there is no division in the parts of the being, everything obeys a central law. It is that of the psychic being. ଏ ଗୋଟେ ଚମତ୍କାର କଥା କହିଲେ, ଆମେ ମନେ ରଖିଲେ ବି ଯଥେଷ୍ଟ, ଯେ এই ଅବସ୍ଥାରେ କୌଣସି ଦ୍ୱନ୍ଦ୍ୱ ବା ବିଭେଦ ରହେ ନାହିଁ ଏବଂ ଏକ ମହନୀୟ କେନ୍ଦ୍ରୀୟ ନିୟମ କାର୍ଯ୍ୟକାରୀ ହୁଏ, ଯେଉଁଥିରେ ସବୁକିଛି ମିଳେଇଯାଏ, ମିଶିଯାଏ ଏବଂ ଏଭ୍ରିଥିଙ୍ଗ ଓବେଜ୍ ଦ ସେଣ୍ଟ୍ରାଲ ଲ, ସବୁକିଛି ଏକ କେନ୍ଦ୍ରୀୟ ବିଧାନକୁ ମାନି ଚଳେ। ତା ଅର୍ଥ ଭିତରର ଏମିତି ଏକ ଅବସ୍ଥା ଜଣେ ପହଞ୍ଚେ, ଯେଉଁ ଅବସ୍ଥାରେ ମଣିଷ ଭିତରେ ଥିବା କାର୍ଯ୍ୟ କରୁଥିବା ଯେଉଁ କେନ୍ଦ୍ରୀୟ ସଂକଳ୍ପ, ସେଇ ଅନୁସାରେ ବାକି ସବୁ ସଂଗଠିତ ହେବାକୁ ଆରମ୍ଭ କରେ। ମାନସିକ ଶିକ୍ଷାରେ ବୋଧେ ଲେଖା ହେଇଛି ଯେ ଗୋଟେ ନିୟମକୁ ମାନି ଧରିବ, ନିୟମକୁ ଧରିବ ଏବଂ ବାକି ନିଜ ସେଇ ତଦନୁଯାୟୀ ତାରି ଭଳି ଅନ୍ୟାନ୍ୟ ଚିନ୍ତା ବା ପ୍ରବୃତ୍ତିକୁ ସଂଗଠିତ କରିବ। ଏକ କେନ୍ଦ୍ରୀୟ ସଂକଳ୍ପ ଥିବ ଏବଂ ସେ କେନ୍ଦ୍ରୀୟ ସଂକଳ୍ପ ଅନୁଯାୟୀ ବାକି ସବୁ ଜିନିଷ ସଂଗଠିତ ହେଉଥିବ। ଇଟ୍ ଇଜ୍ ଦ୍ୟାଟ୍ ଅଫ୍ ଦି ସାଇକିକ୍ ବିଙ୍ଗ। ଏହା ହିଁ ହେଉଛି ଚୈତ୍ୟ ପୁରୁଷ। It is then that the psychic being comes in front, governs the person or the personality which is united in his psychic. It is then that the psychic being comes in front. ଏହି ଭାବରେ ଚୈତ୍ୟ ପୁରୁଷ ସମ୍ମୁଖକୁ ଆସିବ ଏବଂ ବ୍ୟକ୍ତିକୁ ଚଳାଇବାକୁ ଆରମ୍ଭ କରିବ ଏବଂ ସମଗ୍ର ସତ୍ତା ଚୈତ୍ୟ ପୁରୁଷକୁ କେନ୍ଦ୍ର କରିକି ସଂଗଠିତ ହେବ। କେନ୍ଦ୍ର କରି ସଂଗଠିତ ହେବ ମାନେ, ଯେଉଁ ଉଦାହରଣ ଦେବି, ଇଟ୍ ଇଜ୍ ନଟ୍ ସୋ କରେକ୍ଟ। ଘରେ ଆଗେ ଜଏଣ୍ଟ ଫ୍ୟାମିଲି ସବୁ ଥିଲା, ପରେ ସବୁ ଭାଙ୍ଗିଗଲା ସିନା, ଏବେ ବି କିଛି ଅନେକ ଜାଗାରେ ଅଛି। ଜଏଣ୍ଟ ଫ୍ୟାମିଲିରେ ଯିଏ ବଡ଼ ସବୁଠୁ, ତାଙ୍କୁ କେନ୍ଦ୍ର କରିକି ସବୁ ଜିନିଷ ଘଟିବାକୁ ଆରମ୍ଭ କରେ। ସେ ଯାହା କହନ୍ତି ଅନ୍ୟମାନେ ତାକୁ ମାନି ନିଅନ୍ତି, ମାନି ନେଇକି ସବୁକିଛି କରିବା ଆରମ୍ଭ କରନ୍ତି। ସମସ୍ତଙ୍କ ବିଶ୍ୱାସ ଥାଏ ସେ ଠିକ୍ ଚଲେଇବେ ବୋଲି। ଗୋଟେ ଛୋଟ କଥା ମନେ ଅଛି, ଜଣେ ଗୋଟେ ଘରେ ଅନେକ ଗୁଡ଼ିଏ ଭାଇ ଅଛନ୍ତି, ସବା ସାନ ଭାଇ ଗୋଟେ ଝିଅକୁ ବାହା ହେବା ପାଇଁ ଠିକ୍ କଲା। ସେ ତାଙ୍କ ବାପାଙ୍କୁ, ବୁଢ଼ା ବାପା ଯିଏ, ତାଙ୍କୁ ସେ କେନ୍ଦ୍ର, ତାଙ୍କୁ ପଚରା ହେଲା। ଯିଏ ପଚାରିଲେ ସତରେ ବାହା ହେବ ନା? ହଁ। ନା ଠିକ୍ ଅଛି, ବାହାଘର କଲା। ବାହାଘର ହେଇଗଲା। ବାହାଘର ହେଲା ପରେ ଏ ଯେଉଁ ଝିଅଟି ଆସିଲା ତାଙ୍କ ଘରକୁ, ସେ ବହୁତ କଜିଆ କରୁଣି, ପାଟିତୁଣ୍ଡ କରି କାହା ସାଙ୍ଗେ ପଡ଼ିଲାନି, ଏମିତି ଏମିତି ହେଲା। ଇଏ ସେ ବୁଢ଼ା ବାପା ସେ ପୁଅକୁ ଡାକିଲେ, ତୁ ତାକୁ ସତରେ ଭଲ ପାଉ ନା? ହଁ। ଠିକ୍ ଅଛି। ଯେଉଁମାନେ ସବୁ ତା ଏଗେନଷ୍ଟରେ କହୁଥିଲେ, ତାଙ୍କୁ ସେ କହିଲେ କେହି ତା ଏଗେନଷ୍ଟରେ କହିବନି, କେହି କିଛି କହିବନି, ମୁଁ ତାକୁ ସପୋର୍ଟ କରୁଛି। ଗୋଟେ ଚମତ୍କାର ଘଟଣା ତାପରେ ଘଟିଲା ଯେ ସମସ୍ତେ ଚୁପ୍ ହେଇଗଲେ, ତାକୁ ଚାହିଁଲେ, କେହି କଥାବାର୍ତ୍ତା କଲେନି। ସେ ଦିନେ ଦୁଇ ଦିନ ଭାବିଲା ଯେ ଏକଦମ ସୁପ୍ରିମ, ସେ ବୋହୂଟି ଯିଏ ଆସିଥିଲା, ସେ ଯାହା କହିବ ଅନ୍ୟମାନେ ମାନି ନେବେ। କିନ୍ତୁ ସେ ମାନିବା ଆଉ ସାଧାରଣ ଭାବରେ ମାନିବା ଭିତରେ ବହୁତ ତଫାତ ରହିଗଲା। କିଛି ଦିନ ପରେ ସେ ଝିଅ ବୁଝିପାରିଲା ନିଜ ଭୁଲ, ପୁଣି ଠିକ୍ ପାଠକୁ ଚାଲି ଆସିଲା। ଏଠି ଆମର ଯେଉଁ ସେଣ୍ଟରରେ, ଆମର ନିଜ ଭିତରେ ଯେଉଁ ଚୈତ୍ୟ ପୁରୁଷ ଅଛି, ସେ ଚୈତ୍ୟ ପୁରୁଷ
ଆମ ଜୀବନକୁ ସଂଗଠିତ କରିବାକୁ ଆରମ୍ଭ କରେ। ତାକୁ କେନ୍ଦ୍ର କରିକି ବାକି ସବୁ ଜିନିଷ ଗଢ଼ିବାକୁ ଆରମ୍ଭ କରେ, ଗଢ଼ି ତୋଳେ ସବୁ ଜିନିଷ। ତାପରେ ଯେଉଁ ଅଂଶ ବିଦ୍ରୋହ କରେ ସେ ବିଦ୍ରୋହ ଧୀରେ ଧୀରେ ସ୍ତମିତ ହେଇଯାଏ। ସେ କହୁଛନ୍ତି by the inner contact the whole aspect of life changes। ଏ ଅନ୍ତର ସମ୍ପର୍କ ଦ୍ୱାରା ଜୀବନ ପୁରାପୁରି ପରିବର୍ତ୍ତିତ ହେଇଯାଏ। କାହିଁକି ପୁରାପୁରି ସେ କହୁଛନ୍ତି? ତା କାରଣ ହେଉଛି ଯେ ଆମେ ଯେମିତି କ୍ରିୟା ପ୍ରତିକ୍ରିୟା ସବୁ କରୁ, କିଏ ଗୋଟେ କ'ଣ କହିଲେ ତା ପ୍ରତ୍ୟୁତ୍ତର ଆଇଦର କହୁ, ନହେଲେ ଚିନ୍ତା କରୁ, ନହେଲେ ଭାସି ଯାଉ ଇମୋସନରେ। ଏଇ ଦିଗରେ ଆମେ ସବୁବେଳେ ଖୋଜି ବୁଲିବୁ ତାଙ୍କ ଇଚ୍ଛା କ'ଣ, ସେ କ'ଣ ଚାହାନ୍ତି। ତାହେଲେ ସମଗ୍ର ପରିବେଶଟା ପରିବର୍ତ୍ତନ ହେବାକୁ ଆରମ୍ଭ କରିବ। And his attitude towards himself and all those around him is perpetually understanding in a harmony and a collaboration without restraint, without classes or constraint, because he knows already what is the other wants and asks for। ଏଠି ଏକ ସୂକ୍ଷ୍ମ ସେନ୍ସ ଡେଭଲପ୍ କରେ। ସୂକ୍ଷ୍ମ ସେନ୍ସ ଡେଭଲପ୍ କଲେ ଅନ୍ୟମାନେ କ'ଣ ଆଶା କରୁଛନ୍ତି ସେ ବୁଝିପାରେ, ଦେଖିପାରେ। ସେ ଅନୁସାରେ ନିଜକୁ ସଜାଡ଼ିବାକୁ ସେ ଆରମ୍ଭ କରେ। ତା ଫଳରେ କ'ଣ ହୁଏ, ଯେଉଁ ଦ୍ୱନ୍ଦ୍ୱ ଥାଏ ବ୍ୟକ୍ତି ଭିତରେ, ଯେଉଁ ଦ୍ୱନ୍ଦ୍ୱ ଥାଏ, ଯେଉଁ ଅସଙ୍ଗତି ଥାଏ, ସେ ଦୂର ହେଇଯାଏ ଅନୁମାନ। କାରଣ ଆମେ ଜାଣିଛୁ ଅନ୍ୟ ଜଣ କ'ଣ ଚାହୁଁଛି ଏବଂ କେଉଁଟା ଠିକ୍। ଆମେ ସେଇ କେନ୍ଦ୍ରୀୟ ସଂକଳ୍ପକୁ ଧରି ବସିବୁ। ଯଦି ଧରି ବସିବୁ ସେ ବାକି ସବୁ ଜିନିଷ ଠିକ୍ କରିବାକୁ ଆରମ୍ଭ କରିବେ। In this contact he feels a liberty and a vastness, a joy and a peace, a force and a power, a divine solitude in the embrace of all conquering power to overcome and surmount all the difficulties that life brings। ଜୀବନ ଯେଉଁ ବିଘ୍ନ ସବୁ ଆଣେ ତା ପରିବର୍ତ୍ତେ ଏକ ବିଶାଳତା, ଏକ ଆନନ୍ଦ, ଏକ ଶାନ୍ତି, ଏକ ମୁକ୍ତିର ଭାବ, ଏକ ପରମ କ୍ଷମତା ଶକ୍ତିର ଭାବ, ଏକ ଦିବ୍ୟ ସ୍ପନ୍ଦନ ଯାହା ସକଳ ବସ୍ତୁକୁ ଆଲିଙ୍ଗନ କରେ। ସବୁ କିଛି ଉପରେ, ସବୁ ବିଘ୍ନ ଉପରେ ସେ କ'ଣ କରେ, ଅକ୍ତିଆର ହାସଲ କରେ, ତାକୁ ଟପି ଚାଲିଯାଏ। ଏଇଟା କେମିତି ହୁଏ? ମନେ ଥିବ ଗୋଟେ ସେଣ୍ଟେନ୍ସ ମାଙ୍କର, ଟୁ ୱିଲ୍ ହ୍ୱାଟ୍ ଦି ଡିଭାଇନ୍ ୱିଲ୍ସ। ସେୟା ଚାହିଁବା, no human will can, କ'ଣ ସେଟା, prevail against the divine will। Let us feel ourselves deliberately and exclusively towards the divine and the ultimate victory is certain। नो डिवाइन ମାନେ ଆମେ ବୁଝିପାରୁ ଭଗବାନ କ'ଣ ଚାହୁଁଛନ୍ତି। ସେଇ ଚାହିଁବାଟା ଆମ ନିଜ ଚାହିଁବା ହେଇଯାଏ। କିଛି ଅସୁବିଧା ତାପରେ ରହେନାହିଁ। ଯେପର୍ଯ୍ୟନ୍ତ ସେ ଚାହିଁବାଟା ଆମ ନିଜ ଚାହିଁବା ହେଇନାହିଁ, ସେ ପର୍ଯ୍ୟନ୍ତ ସବୁ ଅସୁବିଧା ଦେଖାଦିଏ। It is evident that the psychic being is all powerful, master of all circumstances, knows everything and is aware of everything। ଆମେ ଏଇଟା ଜାଣୁ ଚୈତ୍ୟ ପୁରୁଷ ହେଉଛି ସବୁ ସର୍ବଶକ୍ତିମାନ, ସକଳ ପରିସ୍ଥିତି ଉପରେ ସେ ପ୍ରଭୁ, ସବୁକିଛି ଜାଣେ, ସବୁକିଛି ବିଷୟରେ ସଚେତନ ଏବଂ ଆଟ୍ ଦି ସେମ୍ ଟାଇମ୍ ଇଜ୍ ଫୁଲ୍ ଅଫ୍ କମ୍ପାସନ୍, ଫୁଲ୍ ଅଫ୍ ଲଭ୍, ଫୁଲ୍ ଅଫ୍ ପିସ୍, ଫିଲ୍ଡ ୱିଥ୍ ହ୍ୟୁମିଲିଟି। ଏହା ସହିତ ଏତେ ଶକ୍ତିଶାଳୀ, ଏତେ ସର୍ବଶକ୍ତିମାନ, ଏହା ସହିତ ସେ କରୁଣା ଦୟା ଭାବରେ ପରିପୂର୍ଣ୍ଣ, ପ୍ରେମରେ ପରିପୂର୍ଣ୍ଣ, ଶାନ୍ତିରେ ପରିପୂର୍ଣ୍ଣ, ବିନମ୍ରତାରେ ପରିପୂର୍ଣ୍ଣ। ଯେଉଁଟା ଗୋଟେ ଗୀତ ନାହିଁ ଯେ ତମେ ସମସ୍ତଙ୍କ ସେବା କରିବେ, ତମେ ହେଉଛ ଭଗବାନ, ନାଇଁ ଗୋଟେ ଗୀତ। ଜାଣିଛ ସେ ସର୍ବଶକ୍ତିମାନ, ନିଜ ଭିତରେ ଯିଏ ଅଛି, ସବୁ କ୍ଷମତା ଅଛି, ସେଇ ସକାଶେ ସେ ବହୁତ ବିନମ୍ର, ବହୁତ ବିନମ୍ର। ଗୋଟେ ଛୋଟ ପିଲା ଆସିବ, ତୁମକୁ ଗୋଟେ 6 ମାସର ପିଲାଟେ ଆସିବ, ଗୁଣ୍ଡିକି ତୁମକୁ ଗୋଟେ ବିଧା ମାରିବ, ତୁମେ ରାଗିବ କେବେ ତାପରେ? କେବେ ବି କେହି ତାପରେ ରାଗିପାରିବନି। ଠିକ୍ ସେଇ ଭାବରେ ଯେ ଚୈତ୍ୟ ପୁରୁଷ ସକଳ କ୍ରିୟା ପ୍ରତିକ୍ରିୟାକୁ ଅଲଗା ଭାବରେ ନିଏ ଏବଂ ନିଜେ ସେଇ ଭାଷ୍ଟନେସ୍ ଭିତରେ ଜଣେ ରହିଯାଇପାରେ। ଅର୍ଥାତ୍ ନିଜେ ରହିଯାଇପାରେ ମାନେ ତା ମାନେ ହେଉଛି ଜଣେ ସେଇ ଭାଷ୍ଟନେସ୍କୁ ନିଜକୁ ଅନୁଭବ କରେ ନିଜ ଭିତରେ। It does not impose itself at all। କେବେ ନିଜକୁ ଲଦି ଦିଏ ନାହିଁ। Does not force its way, never does anything with violence। ଜବରଦସ୍ତି କରେ ନାହିଁ, ହିଂସାତ୍ମକ କାର୍ଯ୍ୟ ଅନୁସରଣ କରେ ନାହିଁ। ନାଇଦର ଆଜ୍ ଏ ରିଆକ୍ସନ୍ ନଟ୍ ଦ ହ୍ୟୁମାନ୍ ୱେଜ୍। ମଣିଷ ଭଳିଆ ବ୍ୟବହାର କରେନି କି କ୍ରିୟାର ଏକ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ। ବଟ୍ ଏଣ୍ଡୁରିଂ ପେସେଣ୍ଟଲି ଅଲ୍ ଦି କନ୍ସିକ୍ୱେନ୍ସେସ୍। ସକଳ ବସ୍ତୁକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ସହିଯାଏ। And the so-called human revolts with a tolerance and magnanimity of the worlds beyond। It completes its work
and leads the tormented hearts devoid of aspiration towards the sanctuary of the almost inmost being. Parable search nୁହେଁ, adoration of the divine mother ଯୋଉ ଚାପ୍ଟର ଅଛି ସେଇଥିରେ ଏଠି ଦିଆହେଇଛି ସବୁ ଜିନିଷକୁ ସେ କ'ଣ କରନ୍ତି, ସହାୟ କରିନିଅନ୍ତି, ଗ୍ରହଣ କରିନିଅନ୍ତି। ଯେମିତି ଜଣେ ଗୋଟେ ଛୋଟ ପିଲାଟେ ପାଟି କରୁଛି, ତୁମେ ତାକୁ ଉଠି କୋଳକୁ ନେଇ ଆସିଲ। ଏକ୍ଜାକ୍ଟଲି ଯେତେବେଳେ ଆମେମାନେ କମ୍ପ୍ଲେନ୍ କରୁ, ଏହା ହେଉନି ତାହା ହେଉନି, ଏସବୁ ହେବା ଉଚିତ ଏସବୁ ହେବା ଉଚିତ, ଆମ ହ୍ୟୁମାନ୍ ନୋସନରେ କମ୍ପ୍ଲେନ୍ କରୁ। କମ୍ପ୍ଲେନ୍ ବଦଳରେ ଆମେ ଇଫ୍ ୟୁ କୁଡ୍ ଟର୍ନ ଆୱାର ସେଲ୍ଫ, ମାଙ୍କ ଆଡ଼କୁ ମୁହଁ ଫେରେଇ ପାରିବୁ, ମାଙ୍କ ଉପରେ ବିଶ୍ୱାସ ରଖିବୁ, ନିର୍ଭରତା ରଖିବୁ, ତାହେଲେ ଆମ ନିଜ ଭିତରେ ତ ଅସୁବିଧା ଦୂର ହେବ, ପରିସ୍ଥିତି ପରିବେଶ ମଧ୍ୟ ପରିବର୍ତ୍ତନ ହେବାକୁ ଆରମ୍ଭ କରିବ। When we say that the psychic comes in front, it means that first of all, it arranges all the parts of the being, the inner mind, inner vital, inner physical, and the activities of their outward manifestation around the psychic being, harmonizes them, coordinates them, classifies them, and to each part delegates its work and its mode of execution, and controls all the activities by its influence. ଯେତେବେଳେ ଆମେ କହୁ, when we say that psychic comes in front, ଚୈତ୍ୟ ପୁରୁଷ ସମ୍ମୁଖକୁ ଆସୁଛି, ତା ମାନେ କ'ଣ? It means that first of all, it arranges all the parts of the being. ଆମ ସମଗ୍ର ସତ୍ତାକୁ ସେ ସଂଗଠିତ କରିବାକୁ ଆରମ୍ଭ କରେ। ଅନ୍ତର୍ମନ, inner mind, ଅନ୍ତର୍ପ୍ରାଣ, ଅନ୍ତର୍ଭୌତିକ ସତ୍ତା, and the activities of their outward manifestation, ଏଗୁଡ଼ିକ ଯେଉଁ ଭାବରେ ନିଜକୁ ପ୍ରକାଶ କରୁଛନ୍ତି। ଏଠି activities of the outward manifestation ଆଉ ଗୋଟେ ଚମତ୍କାର ଅର୍ଥ ରହିଛି। ସେଇଟା ହେଉଛି ଯେ ମୋ ଭିତରେ ଗୋଟେ ବିରକ୍ତି ଭାବ ଅଛି, କାହା ପ୍ରତି ଗୋଟେ ବିରକ୍ତି ଭାବ ଅଛି। ସେ ବିରକ୍ତି ଭାବ ରହିଲା, ମୋ କାର୍ଯ୍ୟକଳାପ କଥାବାର୍ତ୍ତାରେ ସେଇଟା ପ୍ରକାଶ ପାଇବ କେଉଁ ବାଟେ ନା କେଉଁ ବାଟେ। କିନ୍ତୁ ଯଦି ସେଣ୍ଟ୍ରାଲି କେନ୍ଦ୍ରୀୟ ଭାବରେ ପ୍ରେମ, ଶ୍ରଦ୍ଧା, ଭକ୍ତି, ବିଶ୍ୱାସ, ନିର୍ଭରତା ରହିଲା, ସେ ବାହ୍ୟ ଜୀବନରେ ଚମତ୍କାର ଭାବରେ ନିଜକୁ ପ୍ରକାଶ କରିବ। ଏଇଟାକୁ ଭଲ କରି ଆମେ ଜାଣିବା। ମୁଁ ଯାହା ଅଛି ଭିତରେ, ବାହାରେ ହିଁ ତାହା ଅଛି। କହନ୍ତିନି, ପସାଣି ପତ୍ର ଖାଇଲେ ପସାଣି ପତ୍ର ଭଳିଆ ହାକୁଟି ମାରିବ, ଗୁଜୁରାତି ଖାଇଲେ ଗୁଜୁରାତି ଭଳିଆ ହାକୁଟି ମାରିବ। ଯେମିତି ତୁମେ କେନ୍ଦ୍ରୀୟ ସତ୍ତାରେ ରହିଛି, ସେଇ ଅନୁସାରେ ବାକି ଜିନିଷ ଘଟିବାକୁ ଆରମ୍ଭ କରିବ। କହୁଛନ୍ତି, or we may say that it infuses on infiltrates its consciousness into the mental to make it act as it should be, it should in the vital, as if perceptible, obey that psychic instinct instructs and directs. ମନ ପ୍ରାଣ ଯାହା ଇନଷ୍ଟ୍ରକ୍ଟ କରୁଛନ୍ତି, ଯେ ସାଇକିକ୍ ଯାହା ଇନଷ୍ଟ୍ରକ୍ଟ କରୁଛି, ମନ ପ୍ରାଣ ଏମିତି ଭାବରେ ସଂଗଠିତ ହେବ, ତ କାର୍ଯ୍ୟକାରୀ କରିବ। ସେ ସୁପରମେଣ୍ଟାଲ ୱେ ଅଫ୍ ଆକ୍ସନ୍ ବୋଲି ଗୋଟେ ଛୋଟ ଲେଖା ଗୋଟେ ଥିଲା ଦାଦାଙ୍କର, ଯେ ସେଥିରେ ଗୋଟେ ସେଣ୍ଟେନ୍ସ ଥିଲା, ଯେତେବେଳେ ଊର୍ଦ୍ଧ୍ୱରୁ କିଛି ଇଣ୍ଡିକେସନ୍ ଆସିବ, କିଛି କାର୍ଯ୍ୟ କରିବା ପାଇଁ କୁହାଯିବ, ତାକୁ ମନ ପ୍ରାଣ ଶରୀର ଲଗେଇକିରି କରିବ। ତା ଅର୍ଥ ହେଉଛି ସେ କେବେ ଛାଡ଼ିବନି। କିଛି ଗୋଟେ ଇଣ୍ଡିକେସନ୍ ଆସିଲା, ଏଇ ବାଟ ଯିବାକୁ ପଡ଼ିବ, ଏଇ କାମ କରିବାକୁ ପଡ଼ିବ, ସମଗ୍ର ସତ୍ତା ଏକୀଭୂତ ହେଇଯିବ ଏଇ କାମ କରିବା ପାଇଁ। এইটা দেখায় যে ওয়ান ইজ ଫେଥଫୁଲ୍ ଟୁ ଦ ଡିଭାଇନ୍, ଭଗବାନ ପାଇଁ ବିଶ୍ୱସ୍ତ ବୋଲି। କାରଣ ଯେଉଁ ଇଣ୍ଡିକେସନ୍ ଦିଆଯାଉଛି ତାକୁ କୌଣସି ମଧ୍ୟ କାର୍ଯ୍ୟରେ ପରିଣତ କରାଯାଉଛି। ଯଦି ପରିଣତ ନ କରିବ କ'ଣ ହେବ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମନେ କରନ୍ତୁ ଇଣ୍ଡିକେସନ୍ ଦିଆହେଲା, ପରିଣତ କରୁନି, ମାନେ ଡେଫିନେଟ୍ ଇନସିନ୍ସିୟର୍ ହେଉଛି, ନିଶ୍ଚିତ ଭାବରେ ଇନସିନ୍ସିୟର୍ ହେଉଛି, ତାହେଲେ ଏଇ ଯେଉଁ ଗ୍ରେସ୍ ଗୋଟେ ଗ୍ରାଣ୍ଟ କରାହେଇଥାଏ, କୃପା ଗୋଟେ ଦିଆହେଇଥାଏ, ଯେ ୟୁ କୁଡ୍ ରେକଗ୍ନାଇଜ୍ ଦ ଇଣ୍ଡିକେସନ୍, ସେ କୃପା ସେନ୍ସଟା ଚାଲିଯିବ ଧୀରେ ଧୀରେ ଲିଭି ଆସିବ। କିନ୍ତୁ ଯଦି ଜଣେ ଜାଣିବ ଏଇଟା କରିବା ଉଚିତ ନୁହେଁ, ମୁଁ କରିବାକୁ ଯାଉଛି, ଅନ୍ କ୍ୟାନ୍ କଲ୍ ଦ ମଦର, ମାଙ୍କୁ ଡାକିପାରିବ, ତାପରେ ଅଧିକାର ଆସିପାରିବ, ଠିକ୍ ଅଛି। କିନ୍ତୁ ଯଦି ଜାଣି ଶୁଣିକରି ଇଣ୍ଡିକେସନ୍କୁ ହତାଦର କରାଯାଏ, ସେ ଜିନିଷ ଲିଭିବାକୁ ଆରମ୍ଭ କରିବ। It consoles the physical and renders it conscious by its intimacy, and it gills with the vibrates with joy and penetrates the cells and releases them from inertia and ignorance. It consoles the physical and renders it conscious by its intimacy. जो तार घनिष्ठता द्वारा से भौतिक सत्ता उपरे अधिकार स्थापन करे, ताकू स्पंदित करने को आरंभ करे, एवं भौतिक सत्ता को बुझे सुझे कि आड़ को नहीं जाए।
As soon as it is infused by the enthusiasm which it had never felt before, ଯେତେବେଳେ ସେ କ'ଣ କରେ ଏଭଳି ଉତ୍ସାହ ଆବେଗ ଯାହା ପୂର୍ବରୁ ତାକୁ କେବେ ଅନୁଭବ ହୁଏନି ସେଭଳି ଏକ ଅନୁଭୂତି ତା ଭିତରେ ଆସିବ। The physical becomes the greatest collaborator under the command of the psychic being. ଭୌତିକ ସତ୍ତା ସର୍ବାପେକ୍ଷା ଅଧିକ ସହଯୋଗ ହେଇପାରେ, ଆଉ କାହା ଭଳିଆ ହେବନି। କେତେବେଳେ ଏଇଟା କହୁଛନ୍ତି ଯେ penetrates in the cells with joy and penetrates the cells। ଆମର ଯେଉଁ ଛୋଟ ଛୋଟ ସତ୍ତା ରହିଛି, ଛୋଟ ସେଲ୍ସ କୋଷ ସବୁ ରହିଛି, ଜଣେ ଜଣକୁ ଗୋଟେ ଜାବଡ଼ା ମାରିଲା, କାଟିବ ନା ନାହିଁ? କାଟିବାଟା କେଉଁଠି ଆସିଲା? ଯେଉଁ ଅନୁଭୂତି ଆସିଲା, ମୁଁ ଜୋରରେ ଟିକେ ହାତ ମାରିଦେଲି, ବାଡ଼େଇଲେ ଗୋଟେ ଅନୁଭୂତି ଆସିଲା, ମୋର ହାତ ଆଉ ଏକ ଜାଗାରେ ସଂଘର୍ଷ ହେଲା, ତାପରେ ଗୋଟେ ଅନୁଭୂତି ଆସିଲା। ସେ ଅନୁଭୂତିକୁ ମୁଁ ମୋ ଭାଷା ଅନୁସାରେ କଷ୍ଟ ବୋଲି କହିବି। ସେ ଅନୁଭୂତିକୁ ଖୁସି ବୋଲି କହିହେବ କି? ସେ ଅନୁଭୂତିକୁ ଟର୍ନ କରିହେବ କି? ଯଦି କୋଷାଣୁ ଗୁଡ଼ିକ, ଶରୀରର କୋଷାଣୁ ଗୁଡ଼ିକ କନସସ୍ ହେବାକୁ ଆରମ୍ଭ କରେ, କନସସ୍ ହେବା ଅର୍ଥ ହେଉଛି, ହ୍ୱାଟ୍ ଇଜ୍ ଦ ମିନିଂ ଅଫ୍ କନସସ୍ ହେବା? ସେ ଜାଣି ବୁଝିକିରି ଇଚ୍ଛା କରିକିରି ଆୱେୟାର ହେଇଯାଏ, ସଚେତ ହେଇଯାଏ ଏଇ ଘଟଣା ଘଟୁଛି ବୋଲି। ସରି, ଅଲଗା ଆଡ଼େ ଚାଲି ଯାଉଛି। ଆଚ୍ଛା, ଇଟ୍ ଇଜ୍ ଦେନ୍ ଦ୍ୟାଟ୍ ଅଲ୍ ମୁଭ୍ସ ଆକର୍ଡିଂ ଟୁ କଲ୍ ଦ୍ୟାଟ୍ କମ୍ସ ଫ୍ରମ୍ ଦି ସେଣ୍ଟ୍ରାଲ ବିଙ୍ଗ। ଯେତେବେଳେ ଭୌତିକ ଶରୀରର ସତ୍ତା ଗୁଡ଼ିକ ମାଆଙ୍କୁ ଭଲ ପାଇବା ବିଷୟରେ ସଚେତ ହୋଇ ଉଠିବେ, ଯେତେବେଳେ ମାଆଙ୍କୁ ପାଇବା ପାଇଁ ଏକ ଇଚ୍ଛା ସଂକଳ୍ପ ତାଙ୍କ ଭିତରେ ଏକ ଜାଗ୍ରତ ଅବସ୍ଥା ନେଇ ଆସିବ, ସେତେବେଳେ କ'ଣ ଯେ ନ ହେବ ଏମିତି କିଛି କହିହେବନି। ମାନଙ୍କର ପ୍ରତ୍ୟେକ ଅନୁଭବକୁ ଭଲ ପାଇବା ଅନୁଭବରେ ପରିଣତ କରିଦେଇହେବ। ଏଇଥିପାଇଁ କ'ଣ କରାଯାଇଛି ନା, ଏଥିପାଇଁ ଗୋଟେ ପରିବେଶ ଦିଆହେଇଛି। ପରିବେଶ, ସମସ୍ତଙ୍କ ପରିବେଶ ଏକା ନୁହେଁ। ସମସ୍ତେ ଗୋଟିଏ ଘରେ ପାଖାପାଖି ଠିଆ ହେଇ ବସିଲେ ମଧ୍ୟ ମନୋଭାବ ଅଲଗା, ଆଟିଚ୍ୟୁଡ଼ ଅଲଗା, ଏବଂ ଆଟିଚ୍ୟୁଡ଼ ଅଲଗା ସକାଶେ ଘଟଣାବଳୀ ମଧ୍ୟ ଅଲଗା ସମସ୍ତଙ୍କ ପାଇଁ। ପ୍ରତ୍ୟେକଙ୍କ ପାଇଁ ଘଟଣାବଳୀ ବହୁତ ଅଲଗା। ଏଇ ହେଉଛି କାହାଣୀ। ଯଦି ଆମେ କୋପରେଟ୍, ଆମେ ଯଦି ସିନସିୟର ହଉ, ନିଷ୍ଠାପର ହଉ, ତାହେଲେ ଏ ଘଟଣା ଅଲଗା ରକମ ହେବାକୁ ଆରମ୍ଭ କରିବ। ଘଟଣା ଅଲଗା ଆରମ୍ଭ କରିବା ମାନେ କ'ଣ? ତା'ମାନେ ହେଉଛି ଗ୍ରେସ୍ ଯଦି ଡିସାଇଡ୍ କରେ ଟୁ ହେଲ୍ପ ସମୱାନ୍। କେତେକ କହନ୍ତି କୃପା ସିଦ୍ଧ ବୋଲି ଥାଏ, ନା ଶୁଣିଛ? କୃପା ସିଦ୍ଧ, କୃପା ସିଦ୍ଧ। ସିଦ୍ଧି ଲାଭ କରିବା ପାଇଁ ହେଲେ ତପସ୍ୟା କରିବାକୁ ପଡ଼େ, ପରିଶ୍ରମ କରିବାକୁ ପଡ଼େ। ଇଏ ହେଲା ନର୍ମାଲ ନିୟମ। ଯେକୌଣସି ଲୋକ ସିଦ୍ଧି ଲାଭ କରିବ ତାକୁ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଅନେକ ସମୟରେ କିଛି ପରିଶ୍ରମ ନ କରିକି ସିଦ୍ଧି ଆସିଯାଏ, ତାକୁ କୃପା ସିଦ୍ଧ ବୋଲି କହନ୍ତି। କୃପା ସିଦ୍ଧ ଅର୍ଥ ହେଉଛି ସେ ସିଦ୍ଧି ଲାଭ କରିଛି କେବଳ କୃପାର ସ୍ପର୍ଶରେ। କାହିଁକି? ପ୍ରକୃତିଙ୍କ ଭାଷାରେ ଇଟ୍ ଇଜ୍ ଦ ଲଜିକ୍ ଅଫ୍ ଦି ଇନଫାଇନାଇଟ୍। ତମେ କ'ଣ ବୁଝିବ? ଭଗବାନ ଚାହିଁଲେ, ଭଗବାନ କାହିଁକି ଚାହିଁଲେ, କିଛି ତାଙ୍କ ଉପରେ ନିର୍ଭର କରେ। ତାପରେ କହୁଛନ୍ତି it is then, ଆଚ୍ଛା, when we are equipped with this direct functioning which comes straight from the psychic being, then the outer things and circumstances arrange themselves and we go there where we should। ଯେତେବେଳେ ସିଧା ଆମେ ଇକ୍ୱିପ୍ଡ ମାନେ ହେଉଛି ଆମେ ଅସ୍ତ୍ରଶସ୍ତ୍ର ସଜ୍ଜିତ ହଉ, କେଉଁଥିରେ? ଡାଇରେକ୍ଟ ଫଙ୍କସନିଂ, ସିଧା ସିଧା ଏମିତି ଏକ ଚମତ୍କାର ଅବସ୍ଥା ଆସେ, ଯେଉଁ ଅବସ୍ଥାରେ ଆମ ଭିତରେ ଥିବା ଚୈତ୍ୟ ପୁରୁଷ ଆମକୁ ସିଧା କିଛି କହିପାରେ। ତା'ମାନେ ଆମର ମନ, ପ୍ରାଣ, ଶରୀର ଏମିତି ଏକ ଅବସ୍ଥାରେ ଆସି ପହଞ୍ଚିବ, ସମର୍ପଣର, ଭଲ ପାଇବାର, ନିଜକୁ ଦେଇଦେବାର ଏମିତି ଏକ ଅବସ୍ଥାରେ ଆସି ପହଞ୍ଚିବ, ଯାହାଫଳରେ ଯାହା ମା ଚାହିଁବେ ଆମେ ସେୟା କରିବାକୁ ଆରମ୍ଭ କରିବୁ, କିଛି ଏପଟ ସେପଟ ନୁହେଁ। ଏଭଳି ଏକ ଅଦ୍ଭୁତ ଅବସ୍ଥା ଆସିଲେ କ'ଣ ହେବ ନା, ଆଉଟର ଥିଙ୍ଗସ୍ ଆଣ୍ଡ ସର୍କମଷ୍ଟାନ୍ସେସ୍ ଆରେଞ୍ଜ ଦେମସେଲ୍ସ ୱି ଗୋ ହ୍ୱେର୍ ୱି ସୁଡ୍। ବାହାର ବସ୍ତୁ ଗୁଡ଼ିକ ସଂଗଠିତ ହେଇଯାଆନ୍ତି, ଆମେ ଯାହା କରିବାକୁ ଚାହୁଁଛେ ଆମେ ତାହା କରିପାରନ୍ତି। ହ୍ୱେର୍ ଦ ମିନ୍ସ ଆର୍ ଆରେଞ୍ଜ ଦେମସେଲ୍ସ ଆଣ୍ଡ ୱି ଗୋ ହ୍ୱେର୍ ୱି ସୁଡ୍। ହ୍ୱାଟ୍ ଦ ମିନ୍ସ? ଗିଭିଂ ଦ ପରଫେକ୍ଟ ମିଟିଂ ୱି ସ୍ପିକ୍ ହ୍ୱାଟ୍ ୱି ସୁଡ୍
what is necessary so that consciousness rises towards its heights, towards the beautiful, and which enlightens by a knowledge which is an intuition. ଆମେ କ'ଣ where the means are given perfect meeting, we speak what it should do. ଆମେ ସେତେବେଳେ କ'ଣ ଘଟେ, ଗୋଟେ ଅଦ୍ଭୁତ ରୂପାନ୍ତର ଘଟେ ବ୍ୟକ୍ତି ଭିତରେ। ଯାହା ଦରକାର ସେଇ ଶବ୍ଦ ଗୁଡ଼ିକ କେବଳ ବାହାରିବ ପାଟିରୁ। ତାହାର କ'ଣ ହେଉଛି, ଜଣେ କ'ଣ କରୁଛି, ମର୍ଜ କରିଯାଉଛି ମାଙ୍କ ପାଖରେ। ଜଣେ ଯେମିତି ପାଣି ଗୋଟେ ଗ୍ଲାସ୍ ଧରିଛ, ବଢ଼ିଆ ପାଣିକୁ ସମୁଦ୍ରରେ ଅଜାଡ଼ି ଦେଉଛ, ଅଜାଡ଼ି ଦେଲେ ପାଣି ତାର ସକଳ ବ୍ୟକ୍ତିତ୍ୱ ହରଉଛି। ପାଣି ଯେଉଁ ଚେହେରା ଯାହା ଥିଲା ସେ କାହା ଚେହେରା ହେଇଯାଉଛି, ସମୁଦ୍ରର ଚେହେରା ତାର ପାଖରେ ଚାଲିଯାଉଛି। ଠିକ୍ ଯେ ସେୟା ହିଁ ଘଟେ। ଆଟଲିଷ୍ଟ ଆମେ ଯଦି ଏ ଷ୍ଟେଟ୍ଟାକୁ ମେଣ୍ଟାଲାଇଜ୍ କରୁ, ବୁଝିପାରୁ ମନରେ, ଏଇ ବିଷୟ ସେ କହୁଛନ୍ତି। ଆମ ନିଜର କିଛି ରହିବନି, କିଛି ରହିବନି ଆମ ନିଜର। ଆମ ନିଜ ଜାଗାରେ ମା ଯାହା ଚାହିଁବେ ତାହା ହିଁ ରହିବ। ଆମ ଆସ୍ପାୟାର କରିବୁ, ଏ ହେଉଛି ମୁଁ, ମୋତେ ୟାକୁ ନିଅ, ତମେ ଯାହା ଚାହୁଁଛ ଦିଅ। ଏଇଭଳି ଗୋଟେ କମ୍ୟୁନିକେସନ୍ ସବୁବେଳେ ଚାଲିଥିବ। ସବୁବେଳେ ଅଲ୍ ଦି ଟାଇମ୍ ଏ ପ୍ରେୟାର ଇଜ୍ ଗୋଇଂ ଫ୍ରମ୍ ୟର୍ ହାର୍ଟ, ଏ ପ୍ରେୟାର ବ୍ୟାକ୍ଡ ବାଇ ଦ ଲଭ୍ ଫର୍ ଦି ମଦର। ମାଙ୍କୁ ଭଲ ପାଇବାର ଯେଉଁ ସଂକଳ୍ପ ଅନୁଭବ, ସେଇ ଦେଇ ଗୋଟେ ପ୍ରାର୍ଥନା ଚାଲିଥିବ। ମୁଁ ଯେମିତି ତମେ ଯେମିତି ଚାହୁଁଛ, ପ୍ରତ୍ୟେକ ସ୍ଥିତିରେ ପ୍ରତ୍ୟେକ ମୁହୂର୍ତ୍ତରେ ତମେ ଯେମିତି ଚାହୁଁଛ, ମୁଁ ଯେମିତି ସେମିତି ହେବି ଗୋଟେ। ମୋର ନିଜର କିଛି ନ ରହୁ, ନିଜର ସୁବିଧା, ମୋର ସୁବିଧା ଅସୁବିଧା କିଛି ନାହିଁ, ତମେ ଯାହା ଚାହୁଁଛ ସେଇଟା ସୁବିଧା। ଅସୁବିଧା ସୁବିଧା, ସୁବିଧା ସୁବିଧା, ସବୁ ଏକା। ଅସୁବିଧା ବୋଲି କିଛି ନାହିଁ, କାରଣ କଲମର କ'ଣ ରେସ୍ପନ୍ସିବିଲିଟି ରହିଛି, କ'ଣ ଲେଖିବ କ'ଣ ନ ଲେଖିବ ତାକୁ କେହି କହିବେନି। ତୁମେ କ'ଣ ଲେଖୁଛ କ'ଣ ନ ଲେଖୁଛ ତାକୁ କୁହ ବୋଲି ଆମକୁ। କାହିଁକି, କଲମକୁ ଯିଏ ଧରିଛି ତା ଉପରେ ନିର୍ଭର କରେ। ୱି ଆକ୍ଟ ବାଇ ଏ ୱିଲ୍ ହ୍ୱିଚ୍ ଇଜ୍ ଅଲ୍ ପାୱାରଫୁଲ୍। ଆମେ କ'ଣ କରୁ, ତାପରେ ସେ କହୁଛନ୍ତି ଯେଉଁ ନଲେଜ୍, ବାଇ ଏ ନଲେଜ୍ ହ୍ୱିଚ୍ ଇଜ୍ ଆନ୍ ଇଣ୍ଟୁଇସନ୍। ଏମିତି ଗୋଟେ ଜ୍ଞାନ ଆସେ, ଯେଉଁ ଜ୍ଞାନ ହେଉଛି ସମ୍ବୋଧି ଜ୍ଞାନ। ମାନସିକ ଶିକ୍ଷାର ସର୍ବଶ୍ରେଷ୍ଠ ସ୍ତର କ'ଣ? ମାନସିକ ଶିକ୍ଷାର 5ଟା ପଏଣ୍ଟ ଦିଆହେଇନି? ସାଇଲେନ୍ସ ହେଉଛି ସର୍ବଶ୍ରେଷ୍ଠ ସ୍ତର। ମାନେ ଜ୍ଞାନର ଶେଷ ହେଉଛି କ'ଣ? ବକ୍ ବନ୍ଦ କରିବା। ଯେତେବେଳେ ଖାଲି ମାଠିଆ ଦେଖିଛୁ, ପାଣି ଭର୍ତ୍ତି ହୁଏ ମାଠିଆରେ, ମାଠିଆରେ ଯେପର୍ଯ୍ୟନ୍ତ ପାଣି ଭର୍ତ୍ତି ନ ହେଇଛି ଡବ୍ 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 ହେବ। ପାଣି ଭର୍ତ୍ତି ହେଲେ ବନ୍ଦ, ମୁହଁ ବନ୍ଦ ହେବନି। ଠିକ୍ ସେଇ ଭାବରେ ଆମେ ବକ୍ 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 ହଉ କେତେବେଳେ ଯାଏ, ଯେତେବେଳେ ଯାଏ ଭିତରେ କିଛି ଖାଲି ଥାଏ। ଭିତରେ ସେ ଖାଲି ଜାଗାରେ ଯଦି ମାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଭଲ ପାଇବା ଆସିଯିବ, ମୁହଁ ବନ୍ଦ ହେଇଯିବ। ସେ କହୁଛନ୍ତି। ଏବଂ ସେଥିରେ ଯେଉଁ ଜ୍ଞାନ ଆସିବ, ନିରବତାରେ ଯେଉଁ ଜ୍ଞାନ ଆସିବ, ଦ୍ୟାଟ୍ ଇଜ୍ ଇଣ୍ଟୁଇଟିଭ୍ ନଲେଜ୍, ସମ୍ବୋଧି ଜ୍ଞାନ। ୱି ଆକ୍ଟ ବାଇ ଏ ୱିଲ୍ ହ୍ୱିଚ୍ ଇଜ୍ ଅଲ୍ ପାୱାରଫୁଲ୍। ଏଭଳି ଏକ ସଂକଳ୍ପ ଦ୍ୱାରା ଆମେ ଚଳୁଛୁ, ଯେ ସର୍ବଶକ୍ତିମାନ ସଂକଳ୍ପ। We are led as if by an invisible hand which renders the work as perfect as possible. ଆମେ ଏକ ଅଦୃଶ୍ୟ ହସ୍ତ ଦ୍ୱାରା ପରିଚାଳିତ ହେଉଛୁ, ଯାହା କାମଟିକୁ ଯେତେ ସମ୍ଭବ ଭଲ ଭାବରେ ସମ୍ପୂର୍ଣ୍ଣ କରିବ। We are moved by a power before which we feel ourselves as conscious puppets seem to be guided by an infallible will. We moved by a power, ଏମିତି ଏକ ଶକ୍ତି ଆମକୁ ଚଳାଉଛି, ଯାହା ଆମେ ସଚେତନ ଭାବରେ ପପେଟ୍ ହେଉଛି କଣ୍ଢେଇ ଭଳିଆ ଚାଲିବା, ସଚେତନ ଭାବରେ ତାଙ୍କ ଦ୍ୱାରା ପରିଚାଳିତ ହେଉଛୁ। ମହାବୀର ପଞ୍ଚମ ଅଧ୍ୟାୟ ଯେମିତି ଆମେ କାମ କରୁଛୁ, କିନ୍ତୁ ଇଚ୍ଛା ସଚେତନ ଭାବରେ ଜାଣି ଶୁଣିକିରି ଆମକୁ କିଏ ଚଳଉନି ଆମ ଅନିଚ୍ଛାରେ, ଏବଂ ସେ ଯାହା ଚାହୁଁଛନ୍ତି ଆମେ ସେଇ କାର୍ଯ୍ୟ କରି ଚାଲୁଛୁ। and seem to be guided by an infallible will, ଏକ ଅସୀମ ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ଆମେ ପରିଚାଳିତ ହେଉଛୁ। ଏହା ମନେ ହେଉଛି at each moment we are as if surrounded or engulfed by a presence which arranges everything discreetly, accomplishes the miracle of our existence. ପ୍ରତି ମୁହୂର୍ତ୍ତରେ ଆମେ ଏଭଳି ଏକ ଦିବ୍ୟ ଉପସ୍ଥିତି ଦ୍ୱାରା ଆବୃତ ହେଇଥାଉ, ଯାହା ସବୁକିଛିକୁ ଚମତ୍କାର ଭାବରେ ସଂଗଠିତ କରେ ଏବଂ ମିରାକିଲ୍ ଅଫ୍ ଆମର ଅସ୍ତିତ୍ୱର ଯେଉଁ ଆଶ୍ଚର୍ଯ୍ୟଜନକ କାହାଣୀ ତାହା ସେ ପ୍ରତିପାଦିତ କରେ। କେତେବେଳେ କେମିତି ହେଉଛି, ୟୁ ଆର୍ ରିପ୍ଲେସ୍ଡ ବାଇ ଏ ପ୍ରେଜେନ୍ସ ଅଫ୍ ଦି ମଦର। ଏବଂ ନିଜ ଭିତରେ କିଛି ବି ରହୁନି। ଏଠି ବିଭିନ୍ନ ରକମ ସିନ୍ଥେସିସ୍ ଜାଗାରେ କୁହାହେଇଛି, ଅନ୍ୟ ଜାଗାରେ ମଧ୍ୟ କୁହାହେଉଛି। ଗୋଟିଏ ଜାଗାରେ ଯେ ଆମେ ଚାହୁଁ କି ଆମେ ଡିଜଲ୍ଭ ହେଇଯିବା ପାଇଁ, ମୁଁ ଯେତେବେଳେ ଡିଜଲ୍ଭ ହେଇଯିବି,
आउ एक अवस्था से मोर निज भितर निजत्व बोली किसी रही जहाँ आसब हूँ माँ उपस्थिति द्वारा परिचालित एमती एक अवस्था मुझे चिंता करची मुझे चिंता करेनि मुझे भावुची भावुनी एमती नुहे से जहाँ चिंता करमती ये मो शरीर मोर मन प्राण तांकर एक प्रतिरूप हो जाऊँ मोर मोर एंड मोर तांकर जंत्र हो जाऊँ से जेम चाहूँगी सेमती मुझे थे मत प्रकृति गोटे चिठी चिठी लिखी मिली ना नहीं जानी देखिए बाबूजी महाराज केमती जान गोटे अग्नि भाया जलुं भर निजत्व किसी ना सब माँ जमी भर्ती कर रखिंट एक्जाक्टली ये गोटे आमर लक्ष्य जे आम आम जहाँ को निजत्व बोली कहूँ मुझे भावुची मुझे 100% तक हरेबू रिप्लेस बाय द प्रेजेंस ऑफ द मदर माँ उपस्थिति द्वारा परिवर्तित हो सब by this but the psychic being is not a presence only but a portion a part of the manifested divine ये चैत्य पुरुष केवल एक उपस्थिति नुहे किंतु ए पार्ट ऑफ द मैनिफेस्टेड डिवाइन भाव जो प्रकाशित भगवान से एक अंश इट बिकम्स ए पार्ट द मैनिफेस्टेशन ऑफ द इम्यूटेबल इन द एक्जिस्टेंस द सोल दैट इज विदिन अस यही होची आम भितर जीवात्मा आत्मा से ही होची आम भितर अप्रतिद्वंदी उपस्थिति आमे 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 कौन करछु देख जिते बड़े चैत्य पुरुष सम्मुख को आसब से कौन कह पाखे आत्मसमर्पण कर बोली कौन कह से कह माँ के पाखे समर्पण कर चैत्य पुरुष इज ए कोट इज ए ड्रेस ऑफ द सोल आत्मार एक ड्रेस हूँ चैत्य पुरुष जहाँ एभर ग्रोइंग धीरे धीरे विकसित हो चली जिते इनफ्लुएंस तार पड़ी आम बाहर मन प्राण शरीर बाहर मन प्राण शरीर गोटे जो अनुभव आसूची से अनुभव को से वर्णना करेंगे संपूर्ण भाव धीरे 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 आम अधिक अधिक माँ का निकटता अनुभव करुँ माँ को निजर अनुभव करुँ माँ को उपस्थिति अनुभव करुँ गोटे मुहूर्त ना बर्तमान अवस्था ठीक विपरीत माँ को मन पाखे आम रेयर हो दिन भितर से माँ को भूली जा रेयर हम बा हेनी जमा धीरे धीरे तापरे दिस इन ब्रीफ इज व्हाट इज द साइकिक ए ब्रीफ है केते बड़ ये हूँ अल्पकार चैत्य पुरुष विषय किसी कहगला इट्स फंक्शन एंड इट्स वे ऑफ वर्किंग कौन से कम करे कौन नहीं कहगला एते बड़ चैत्य पुरुष संपर्क लेखा कोठी ना केते कथा कहते तार सीमा नहीं से पचार माँ को मदर विथ ऑल द क्वालिटीज एंड द पावर ऑफ द साइकिक वी बिकम ऑलमोस्ट डिवाइन कहले माँ जिते चैत्य पुरुषर गुण रही आउ शक्ति रही आम निजे ही दिव्यतर परिणत हो जाऊँ नुहे सबू चैत्य पुरुषर गुण तार शक्ति क्षमता प्रकाश पाइले आम मनीष रही आम दिव्यतर परिणत हो माँ कौन उत्तर देले ओ माय चाइल्ड फार फार वेरी फार फ्रॉम द कॉन्टैक्ट द साइकिक बीइंग जो द बिगिनिंग ऑफ आवर योग कहते ये हूँ योग साधनार आरंभ शेष कौटी ये बहुत दूर अच्छी पूरा डिवाइन हाँपे बहुत दूर रही माय योर चाइल्ड फार फार वेरी फार फ्रॉम इट ये अवस्था बहुत दूर रे द कॉन्टैक्ट द साइकिक बीइंग इज ओनली द बिगिनिंग ऑफ आवर योग आम योग साधना आरंभ है चैत्य पुरुष संगे संपर्क स्थापन करवा द फर्स्ट स्टेप इन आवर फ्लाइट टुवर्ड्स द इनफाइनाइट आम जो अनंत दिगरे यात्रा करटार प्रथम पदक्षेप कौन चैत्य पुरुष संगे संपर्क आसवा प्रथम पदक्षेप आम को अवस्था अच्छे बुझाई आम बड़ बड़ सब केते जाचु आते ज्ञान अच्छे सीमा ना ज्ञानर गति कड़े जाना when the psychic comes in front and dominates all then begins the yoga चैत्य पुरुष सम्मुख को आसब पूर्ण भाव आमको चलेब से योग साधना आरंभ है बोली कह नेक्स्ट यू हैव टू रियलाइज द सेल्फ व्हिच इज वन एंड द सेम फॉर ऑल तापर द्वितीय यहाँ चैत्य पुरुष संगे कंटाक्ट आसीगला तापर कौन कर प्रोग्राम प्रोग्राम हूँ जीवात्मा निज भीतर जो अच्छी ईश्वर सब जगह भगवान समान सब जगह भगवान सकाल घटे नई कौन सान बड़ कहीं नई सकाल घटे हुए सामान सान बड़
भीम भई स्तुति चिंतामणि अच्छी जे सबु जगह भगवान समान भाव में अच्छा सान बड़ हो कहीं ना ठीक हाँ हाँ सर्वकाली सब हूँ भगवान माया यहाँ हूँ सेकेंड स्टेप फर्स्ट स्टेप हूँ चैतन्य पुरुष का अनुभव सेकेंड स्टेप when psychic comes to the front and dominates all then begins the yoga next you have to realize the self which is one and the same for all its place is above the head आत्मा कौट थाए मस्तक ऊर्ध्वे थाए and at the same time everywhere एका संगे सब जगह मध्य थाए after that you have to bring down the force the light the ananda to transform or spiritualize the mind vital and physical तापर कौन करिवो सेल्फ रियलाइज कला परे ना ऊर्ध्वस्थ कौन आनिबो दिव्य शक्ति आलोक आनंद एक संपूर्ण भाव में निज भीतर अवतरण कर आनिबो जो परे आध्यात्मिक चेतना रे सब रूपांतरित हबो then comes the transformation of matter which is in our aim या पर कौन हबो स्टेप बाय स्टेप कहले या पर कौन हबो शरीर जड़र रूपांतर हबो जो जड़ रूपांतर होची हमन का लक्ष्य it is something completely different ये संपूर्ण भाव में अलग but first find your psychic being act from there प्रथम इमीडिएट काम कौन चैत्य पुरुष को खोजी के बाहर करो सेउटू कार्य करो दिस इज द वर्क नाउ बिफोर यू यही होची काम तुमको दिया जाइए और ओवर आई हैव टॉक्ड ए लॉट आई डू नॉट हैव टाइम नाउ गो हरी अप बहुत बहुत कहले अब बर्तन समय नहीं जाओ ठीक है यही है कहानी आपको मोर मन होनी थे पढ़ी किसी लाभ हे बोली किसी जानी हे केते कथा कहते चैत्य पुरुष संपर्क में एत विशाल भाव लेखा आ कौ जगह नहीं